ତ ଦିଦି ଆସି ପହଞ୍ଚି ଗଲେ ଘରେ, ଆମେ କୁଆଡେ ଯିବୁ କହିବୁ? ଆସ ତ ଫାଇନାଲି ଆମେ ଆସି ଦିଦି ଘରେ ପହଞ୍ଚୁ, ଆମେ ସବୁ ରେଡି ହେଇଯାଇଛୁ। ଦେଖ ଏଇଟା ଖାଇବା ଚାଲିଛି, ତାପରେ ଯିବୁ ଖେଳିବାକୁ ହୋଲି ନା କ'ଣ ଆମ ପୁରୀ ତରକାରୀ ଯେମିତି ଗଲେ ଯେମିତି ଗଲେ ଇଏ ତ ଦେଖନ୍ତୁ ମୂଳ ଭାଇ ଆଣିବେ ତ ଡ୍ରେସ ସହିତ କଲର୍ଟା ମ୍ୟାଚ୍ କରିଯାଉଛି, ୟେଲୋ ୟେଲୋ। ଦିଦି ମତେ ସିନ୍ଦୁର ଦେଇଦେଲେ, ଆଜିଠୁ ମୁଁ ତାଙ୍କ ସ୍ତ୍ରୀ, ସେ ମୋ ସ୍ୱାମୀ ହେଲା। ଦିଦି ଦିଦି ଆଜିଠୁ ମୋର ସବୁ ଖର୍ଚ୍ଚ ତମେ ବହନ କରିବ, ଆଉ ଝୁନୁ ବି ସିନ୍ଦୁର ଦେଇଛି ମତେ ହେଲା।
ହେଲା ମୋର ସବୁ ଆଜିଠୁ ମୋର ଆମେ ଗାଧୋଇ ପାଧୋଇ ରେଡ଼ି ହେଇସାରିଛୁ, ଖାଇବା ବଢ଼ା ସରିଲାଣି, ଖାଇବା ଏଠି ଦିଦି ବସି ଖାଉଛନ୍ତି। ଦେଖ ତ ଆମ୍ବୁଲ ଦଳା ମସରୁମ, ଏଇଟା ଗୋଟେ ଭାଜି, ଏଇଟା ଡାଲି, ୟମି ୟମି। ଦିଦି ଗାଧୋଇନାହାନ୍ତି ସେମିତି ବସି ଖାଇବେ। ଖେଳାଖେଳି ସରିଗଲା, ଗାଧେଇ ପାଧେଇ ଖାଇବି, ଏବେ ବାହାରି ଆସିଲୁ ଦିଦିଙ୍କର ଘରକୁ। ତ ମୁଁ ତ ଆସି ଘରେ ପହଞ୍ଚି ଯାଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।